ମର୍ମନ୍ତୁଦ ହୃଦୟ ବିଦାରକ। ଏକା ସାଙ୍ଗରେ ଚାଲିଗଲା ବାପା ପୁଅଙ୍କ ଜୀବନ। ଦୁର୍ଘଟଣାରେ ପଡ଼ୋଶୀଙ୍କ ପୁଅର ବି ଜୀବନ ଚାଲିଗଲା। ଆନନ୍ଦପୁର ଯୋଡ଼ା ଥାନା ଡିବି ସ୍କୁଲ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ସମସ୍ତ ମୃତକ ଆଜାଦ ବସ୍ତିର। ଆଜି ସକାଳେ ସନ୍ତୋଷ ଶର୍ମା, ତାଙ୍କ ପୁଅ ଗଣେଶ ଶର୍ମା ଏବଂ ପଡ଼ୋଶୀ ଘରର ପୁଅ ନିକିତ ଭୂଷାଲକୁ ବାଇକ୍ରେ ବସାଇ ସ୍କୁଲ ଛାଡ଼ିବାକୁ ଆସୁଥିଲେ। ଏହି ସମୟରେ ଏକ ଟ୍ରକ୍ ଆସି ବାଇକ୍କୁ ପଛପଟୁ ଧକ୍କା ଦେଇଥିଲା, ଫଳରେ ଘଟଣାସ୍ଥଳରେ ତିନି ଜଣଙ୍କ ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ପରେ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି, ଫଳରେ ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ଅଟକି ରହିଛି। ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ଅଧିକ ସୂଚନା ପାଇଁ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସ୍ୱପ୍ନେଶ୍ୱର, ହୃଦୟ ବିଦାରକ ଘଟଣା ଘଟିଛି। ବାପା ପୁଅଙ୍କ ଟ୍ରକ୍ ଧକ୍କାରେ ଜୀବନ ଚାଲିଯାଇଛି ଏବଂ ପଡ଼ୋଶୀଙ୍କ ପୁଅ ବି ମୃତ୍ୟୁବରଣ କରିଛନ୍ତି ଏହି ଦୁର୍ଘଟଣାରେ। ଏବେ ସେଠାରେ ସ୍ଥିତି କ'ଣ? କାରଣ ସ୍ଥାନୀୟ ଲୋକେ ସେଠାରେ ରାସ୍ତା ଅବରୋଧ କରିଛନ୍ତି ଏବଂ ଉତ୍ତେଜନା ପ୍ରକାଶ ପାଇଛି। ସ୍ୱପ୍ନେଶ୍ୱର, ନିହାତି ଭାବରେ ସମିତା, ବେପରୁଆ ଗାଡି ଚାଳନା ପୁନର୍ବାର ଆଜି ସକାଳୁ ନେଇଛି ତିନି ଜୀବନ। ଯଦି ଆମେ ଦେଖିବା ତେବେ ଆଜି ସକାଳୁ ଯେଉଁଭଳିଆ ଆଜି ସୋମବାର ଅଛି, ସକାଳୁ ସକାଳୁ ଏଇ ଯୋଉ ଛୁଆ ଦୁଇଟି ଡିଏଭି ସ୍କୁଲରେ ଷ୍ଟାଣ୍ଡାର୍ଡ ୱାନରେ ପଢୁଥିଲେ, ସେମାନେ ଆଜାଦ ବସ୍ତିର ଯୋଉ ସନ୍ତୋଷ ଶର୍ମା ଅଛନ୍ତି, ତାଙ୍କ ପୁଅ ଜଣେ ଗଣେଶ ଶର୍ମା, ଆଉ ତାଙ୍କ ସାଙ୍ଗରେ ଥିଲେ ଯୋଉ ତାଙ୍କ ପଡ଼ିଶା କ୍ରିଷ୍ଣା ଭୂଷାଲ, ତାଙ୍କ ପୁଅ ନିକିତ ଭୂଷାଲ। ତେବେ ତାଙ୍କୁ ନିକିତକୁ ଧରିକି ଏ ଗଣେଶ ଆଉ ତାଙ୍କ ବାପା ସନ୍ତୋଷ ଗୋଟିଏ ବାଇକ୍ ଯୋଗେ ଡିଏଭି ସ୍କୁଲକୁ ଯାଉଥିଲେ ଏବଂ ଯୋଉ ଜାତୀୟ ରାଜପଥ ଅଛି ସେଇ ଜାତୀୟ ରାଜପଥରେ ସେମାନେ ଯାଉ ଯାଉ ହଠାତ୍ କି ଗୋଟେ ଟ୍ରକ୍ ତାଙ୍କ ପଛପଟୁ ଧକ୍କା ଦେଇଥିଲା ଏବଂ ଏମାନେ ତଳେ ପଡ଼ିଯାଇଥିଲେ। ତା ପରେ ପରେ ୟାଙ୍କ ଉପରେ ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ଚଢ଼ି ଯାଇଥିଲା। ଯାହା ବି ହଉ, ଘଟଣାସ୍ଥଳରେ ଏବେ ବହୁତ ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ଆସିକି ପହଞ୍ଚିଛି ଘଟଣା ପରେ ଏବଂ ଯୋଉ ମୃତ ଦେହ ଗୁଡିକ ଅଛି ସେମାନଙ୍କ ବ୍ୟବଚ୍ଛେଦ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଯାହାବି ହଉ, ପ୍ରତ୍ୟେକ ଦିନ ଏଇଭଳି ଘଟଣା ଏଇ ଜାତୀୟ ରାଜପଥରେ ଦେଖିବାକୁ ମିଳୁଛି ଗୋଟେ ପଟରେ, ଏବଂ ଅନ୍ୟ ପଟରେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଯିଏ ଅଛନ୍ତି ସେ ସମ୍ପୂର୍ଣ୍ଣ ଭାବେ ନୀରବ ଦ୍ରଷ୍ଟା ସାରିଛନ୍ତି। କିଛି ଗୋଟେ ଉପାୟ କରିକି ଏଠି ଗୋଟେ ଗୋଲେଇ ଛକ ହଉ କିମ୍ବା ଯାହା ବି ହଉ, ଯେହେତୁ ବଜାର ଭିତରେ ଜାତୀୟ ରାଜପଥଟି ଯାଇଛି, ତେଣୁ ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ଦିନ ଏଠି ଯେଉଁ ଦୁର୍ଘଟଣା ଘଟୁଛି ତାକୁ କିଛି ନା କିଛି ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ନହେଲେ ପ୍ରତ୍ୟେକ ଦିନ ଏଇଭଳି ଜୀବନ ଯିବ ଏବଂ ସାଧାରଣ ଲୋକ ହଇରାଣ ହରକତ ହେବେ। ଆଉ ଯଦି ଆଜିର ଦୃଶ୍ୟ ଦେଖିବା ତେବେ ବର୍ତ୍ତମାନ ସମୟରେ ଯୋଉ ଘଟଣା ଘଟିଛି ସେଠି ସମ୍ପୂର୍ଣ୍ଣ ଭାବେ ସ୍ଥାନୀୟ ଲୋକ ସମସ୍ତେ ପହଞ୍ଚିଛନ୍ତି, ଏକଜୁଟ ହେଇଛନ୍ତି, ଗୋଟେ ଗୋଟେ ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ସମସ୍ତଙ୍କୁ ବୁଝାସୁଝା କରୁଛି, ଗାଡ଼ିଟି ଅଟକ ରଖାଯାଇଛି, ଡ୍ରାଇଭରକୁ ମଧ୍ୟ ଅଟକ ରଖାଯାଇଛି, ସମ୍ପୂର୍ଣ୍ଣ ଘଟଣାକୁ ଯାଞ୍ଚ କରାଯାଉଛି କେଉଁ ପରିସ୍ଥିତିରେ ଟ୍ରକ୍ଟି ତାଙ୍କୁ ଧକ୍କା ଦେଲା। ତେବେ ଯାହା ବି ହଉ, ଯେହେତୁ ଏଇଟା ଗୋଟେ ଖଣି ଏରିଆ ଅଛି, ଖଣି ଏରିଆରେ ଆରଟିଓ ଯିଏ ଅଛନ୍ତି ସେ ନିହାତି ଭାବରେ ଗାଡି ଗୁଡିକର ଗତି ଯୋଉ ଅଛି ତାକୁ କଣ୍ଟ୍ରୋଲ କରିବାର ଆବଶ୍ୟକତା ଅଛି। ସ୍କୁଲ ଅଛି, ବିଭିନ୍ନ ଅଫିସ ଅଛି, ସେଇ ସବୁ ସ୍ଥାନରେ କେମିତି ଗାଡି ଗୁଡିକ ସ୍ଲୋ ଯିବେ ଏବଂ ଭଲ ଭାବେ ଯାଇପାରିବେ ତାକୁ ନିୟନ୍ତ୍ରଣ କରିବାର ଆବଶ୍ୟକତା ରହିଛି। ସନିତା, ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ସ୍ୱପ୍ନେଶ୍ୱର, ସ୍ୱପ୍ନେଶ୍ୱର ପଣ୍ଡା ଆନନ୍ଦପୁର ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।